Welcome to my channel Success Corner. One of the bloodiest battles in Indian history was not just a war. It was a turning point for an empire and a man. Kalinga ଯୁଦ୍ଧ, ଯାହାକି ଓଡ଼ିଶା ତଥା ଭାରତର ଏକ ଯୁଗାନ୍ତକାରୀ ଏବଂ ଅବିସ୍ମରଣୀୟ ଯୁଦ୍ଧ ରୂପେ ପରିଚିତ। କଳିଙ୍ଗ ଏବଂ ମଗଧ ମଧ୍ୟରେ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା ଏହି ଯୁଦ୍ଧ। ମଗଧ, ଯାହା ବର୍ତ୍ତମାନର ବିହାର, ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ କୂଳରେ ହୋଇଥିଲା ଏହି କଳିଙ୍ଗ ଯୁଦ୍ଧ। ଏହା କାହିଁକି ହୋଇଥିଲା, ଖୋଜିବାକୁ ଗଲେ ମିଳେ ଅନେକ ଗୁଡ଼ିଏ କାରଣ। ପ୍ରଥମ କାରଣଟି ରାଜନୈତିକ କାରଣ ତଥା ବାଣିଜ୍ୟଗତ କାରଣ ଏବଂ ଅର୍ଥନୈତିକ କାରଣ ମଧ୍ୟ ହୋଇପାରେ। ବଂଶର ଅବସାନ ଘଟାଇ ମୌର୍ଯ୍ୟ ବଂଶ ସ୍ଥାପନ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ତାଙ୍କଠାରୁ ପଡ଼ିଥିଲା ଏହି ଯୁଦ୍ଧର ମୂଳଦୁଆ ଏବଂ ସେଥିମଧ୍ୟରୁ ଅନ୍ୟତମ ଥିଲା କିମ୍ବଦନ୍ତୀ, ଯାହା କାରୁବାକି କିମ୍ବଦନ୍ତୀ ନାମରେ ବିଖ୍ୟାତ। କାରୁବାକି, ଯିଏକି ଥିଲେ ଧୀବର କନ୍ୟା। ଧୀବର ଯେଉଁମାନେ କି ରାଜାମାନଙ୍କ ପାଇଁ ନୃତ୍ୟ କରି ଜୀବନଯାପନ କରନ୍ତି। ଏହା ଏକ ଗୁପ୍ତ କଥା କି ଅଶୋକ କାରୁବାକିର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ। ଅର୍ଥନୈତିକ କାରଣ, ସେତେବେଳେ କଳିଙ୍ଗ ଥିଲା ବିକଶିତ ଏବଂ ସମୃଦ୍ଧିଶୀଳ ରାଷ୍ଟ୍ର। ତାହା ପଛରେ ଥିଲା ଶକ୍ତିଶାଳୀ ବଣିକମାନଙ୍କର କଠିନ ପରିଶ୍ରମ। ଏହି ବଣିକମାନେ ବଙ୍ଗୋପସାଗର ଓ ଭାରତ ମହାସାଗର ଉପରେ ନିଜର ଆଧିପତ୍ୟ ବିସ୍ତାର କରିପାରିଥିଲେ ଏବଂ ଦରିଆ ପାରି କରି ନିଜର କାରବାରକୁ ଉନ୍ନତ କରିପାରିଥିଲେ। ଯୁଦ୍ଧର କାରଣ ଯାହା ବି ହେଉନା କାହିଁକି, ଫଳାଫଳ ଥିଲା ବହୁତ ଭୟଙ୍କର ଘଟଣା। ଯୁଦ୍ଧ ଏତେ ମାତ୍ରାରେ ହୋଇଥିଲା ଯେ ଦୟା ନଦୀର ଜଳ ଲାଲେ ଲାଲ ହୋଇଯାଇଥିଲା ସୈନିକମାନଙ୍କ ରକ୍ତରେ। ପ୍ରାୟ 2 ଲକ୍ଷରୁ ଅଧିକ ସୈନିକ ଗୁଡ଼ିକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷ ସୈନିକ ଆହତ ହୋଇପଡ଼ିଥିଲେ। ହେଲେ ସେହି ସମୟରେ ଏତେ ସୈନିକ ଆସିଲେ କେଉଁଠୁ, ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ଓଡ଼ିଶା ଏବଂ ଭାରତର ଏକ ଯୁଗାନ୍ତକାରୀ ଯୁଦ୍ଧ ରୂପେ ଏହି ଯୁଦ୍ଧ କଳିଙ୍ଗ ଯୁଦ୍ଧ ନାମରେ ପରିଚିତ।